ଏବେ ଆମେ ବସି ଯାଇଛୁ ନାସ୍ତା କରିବା ପାଇଁ। ତ ନାସ୍ତାର ଅଛି ଦେଖନ୍ତୁ ଏ ପ୍ୟାଟିସ୍ ଅଛି ଆଉ ମୋ ପାଖରେ ଅଛି ଦୀପକ ଭାଇ। ଇଏ ଆମର ଜାନମାନା ଗ୍ରାଇଣ୍ଡର ମ୍ୟାନ୍ ଅଛି ଗୋଟେ ପାଖରେ ଆମର। ତ ନାସ୍ତାରେ ଅଛି ଆମର ଚାହା ପ୍ୟାଟିସ୍। ତ ଏବେ ଆମେ ଖାଇବୁ, ଖାଇକି କଣ୍ଟିନ୍ୟୁ କରିବୁ କାମ ଆଉ। ଚାଲନ୍ତୁ ଖାଇବା ଏବେ। ଏବେ ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ତ ରୁମ୍ରେ ଆସିକି ପହଞ୍ଚିକି ରୋଷେଇବାସ ବି ସାରି ସାରିଲିଣି। ତ ରୋଷେଇବାସ ସାରିକି ବେଶୀ କିଛି କରିନି, ଭାତ ଟିକେ ଡାଲମା ଟିକେ କରିଦେଇଛି। ଖାଇଦେଇକି ମାଆଙ୍କୁ ଶୋଇପଡ଼ିବା। ଆଉ ତ ଚାଲନ୍ତୁ ଖାଇନେବା, ଖାଇ ଆସିଲା ପରେ ଶୋଇବା। ପୁଣି ସକାଳକୁ ଆପଣ ରୁଟିନ୍ ଦେଖିବେ ଆଉ। ତ ଏଇ ରୁଟିନ୍ ତ ଚାଲିଥିବ ଏମିତି, ଏଇଭଳି ଏମିତି ଚାଲିଥିବ ଆଉ। ତ ମୋର କି ମୁଁ ଭିଡ଼ିଓ ଅପଲୋଡ଼ କରିଦେଲି 6ଟା 15ରେ। ତ 6ଟା 15ରୁ 6ଟା ଭିତରେ ମୋର ଏଥର ଭିଡ଼ିଓ ଆସିବ, ମାନେ କଣ୍ଟିନ୍ୟୁସ୍ ବ୍ଲଗ୍ ଭିଡ଼ିଓ ଆସିବ ପ୍ରତିଦିନର। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କରିବା ସକାଶେ ମୁଁ ଆପଣଙ୍କୁ ତ କହିଥିଲି ଫାଷ୍ଟ 1K ସବସ୍କ୍ରାଇବର୍ ହେଇସାରିଛି। ତ ଆପଣଙ୍କ ସକାଶେ ହିଁ ମୁଁ ଆଗକୁ ବଢ଼ିପାରିବି, କିଛି ଯାହା କିଛି କରିପାରିବି। ବୁଝିପାରିଲେ? ଖାଇନେବା ଚାଲ। ମାନେ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ମାନେ ଖାଇସାରିଲା ପରେ ଯେଉଁ କଂସା ତାଟିଆ ମାଜିକି ଶୋଇବ ସେଇଟା ହିଁ ବହୁତ କଷ୍ଟ। ତ ଦେଖନ୍ତୁ ଏଇଭଳିଆ କଂସା ତାଟିଆ ପଡ଼ିଛି। ଏ କଂସା ତାଟିଆ ଗୁଡ଼ା ଧୋଇବି। ଧୋଇ ସାରିଲା ପରେ ଯାଇକି ମୁଁ ବିଛଣା ପକାଇକି ଶୋଇବି। ତ ଏଇଭଳିଆ ଷ୍ଟ୍ରଗଲ୍। ଆଉ ବିଦେଶରେ ଯେଉଁମାନେ ଅଛନ୍ତି ତ ସେଇମାନେ କମେଣ୍ଟ କରନ୍ତୁ ଆପଣମାନେ କେଉଁ ଭଳିଆ ଅଛନ୍ତି, କେମିତି କ'ଣ ଅଛନ୍ତି। ତ ମୁଁ ବି ଜାଣିବାକୁ ଚାହେଁ କି ମାନେ କେମିତି କ'ଣ କରିକି ରହୁଛନ୍ତି, କେମିତି ରହୁଛନ୍ତି, ମାନେ କେତିକି ଟାଇମ୍ରେ କ'ଣ କରୁଛନ୍ତି। ମୁଁ ଆସିଲି, ଦେଖନ୍ତୁ ଆସିଲି ମୁଁ 9ଟାରେ ରୁମ୍କୁ ପହଞ୍ଚିଲି। 9ଟାରେ ରୁମ୍କୁ ଅଛି, ଭାତ ଟିକେ ଡାଲମା ଟିକେ ବସାଇଦେଲି। ମୁଁ ସର୍ଟକଟ୍ରେ ଚଳୁଛି। ଭାତ ଟିକେ ଡାଲମା ଟିକେ ବସାଇଦେଲି। ବାକି ଛୁଟି ଦିନ, ସଣ୍ଡେ ଦିନ ଛୁଟି ହେଉଛି। କିଛି ଆଇଁଷ ଆଣିଲେ ତ ହେବ, ନହେଲେ ତ ନାହିଁ, ମନ ଉପରେ ଡିପେଣ୍ଡ। ତ ଭାତ ଡାଲମା ବସାଇଲି। ଭାତ ଡାଲମା ବସାଇକି ସଫାସଫି କରିକି ସଫାସଫି କରିସାରିଲା ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଫ୍ରେଶ୍ ହେଲା ଭିତରେ ମୋର ଭାତ ଡାଲମା ରେଡ଼ି ହେଇଯାଉଛି। ତାର ଟିକେ ଗୋଟେ 10 ମିନିଟ୍ ଠିଆ ହେଇକି ବସୁଛି, ଘରୁ ଟିକେ ଫୋନ୍ କରି କଥା ହେଉଛି। ଘରକୁ କଥା ହେଲା ପରେ ବସିକି ଖାଇ ହେଉଛି। ତ ଚାଲନ୍ତୁ ଡେରି ନ କରିକି ସମସ୍ତେ ଟିକେ ମାତିଦେବା, କାହିଁକିନା ମୋତେ ସେ ଡାକିଲେଣି ପର୍ଯ୍ୟନ୍ତ। ହଉ ତ ଚାଲ। ତ ଏବେ ମୁଁ ବିଛଣା ବିଛେଇ ଦେଇଛି। ତ ବିଛଣା ବିଛେଇବା ପରେ ଆପଣ ଗୋଟେ ଜାଣିଛନ୍ତି କି ରାତିର ଶୋଇବା ଯେଉଁ ମଜା ତାର କିଛି କହିବାଟା ନିଆରା। ତ ଚାଲନ୍ତୁ। ତ ମୋର ଆଜି ସକାଳରୁ ମାନେ ମର୍ଣ୍ଣିଂରୁ ନାଇଟ୍ ଯାଏ ମୋର କୋଉ ଭଳିଆ ଷ୍ଟ୍ରଗଲ୍ ଦେଖିଲେ, ମାନେ କେମିତି ମୁଁ କରୁଛି ରୋଷେଇବାସ, କେମିତି କ'ଣ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କହିବେ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଟିକେ ପ୍ରମ୍ପ୍ଟ ନାହିଁ କହିବାରେ। ତ ଭାବିଲି ଧୀରେ ଧୀରେ କିଛିଟା ହେଇଯିବ, ମୁଁ ଭାବୁନି କି ହବ ବା ନ ହବ। ତ ବଟ୍ ଏନିୱେ ତ ଚାଲନ୍ତୁ। ଏବେ ଆମର ବିଛଣା ତ ବିଛା ହେଇଯାଇଛି, ଦେଖିପାରୁଥିବେ। ତ ବିଛଣା ବିଛା ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଶୋଇ ନେବା। ପୁଣି ମର୍ଣ୍ଣିଂରେ ଆପଣଙ୍କ ସହିତ ଭେଟ ହେବ।